ଖର୍ଚ୍ଚ। ନାଇଁ ଗो ଦିଦି, ଏତେ ଜିନିଷ ସ୍କୁଲକୁ ଆଣିଛି ମାତ୍ର 200 ଟଙ୍କା। 200 ଟଙ୍କା କଣ ପଇସା ନାହିଁ କି? ଜାଣିଛ ମୁଁ କେତେ ଫେମସ? ଫେମସ ତତେ କିଏ ଜାଣିଛି? ପପୁ ପମ୍ପମ୍ ସାର୍, ପିଟି ସାର୍, ଅନ୍ନା କମିଟି ମାଙ୍କେ, ପୂଜା ଦିଦି, ସାନ ଭଉଣୀ ପାଚି, ସମସ୍ତେ ମତେ ଜାଣିଛନ୍ତି ହେଲା। ତତେ କିଏ ଜାଣିଛି? ସେ 10 ମିନିଟ୍ ପାଇଁ ଭିଡିଓ କରିଦେଇଛୁ ବୋଲି ତତେ ସମସ୍ତେ ଭଲ କହୁଛନ୍ତି, ବୁଝିଲୁ? ମଣିଷ ମାନ କଥା ଚାଲେ ଦିଦି, ପଶୁ ପକ୍ଷୀ ମାନେ ମତେ ଡାକୁଛନ୍ତି। ହେ ଭଗବାନ, କେମିତି? ବିଲ ଦେଖିବ? ଦେଖ, ଏ ମଇଲାଟା ଲିଉ ଲିଉ ଡାକିଲା ନା। ଏଥର କହିଲି କି ଦେଖ, ଦେଖିଲ କହିଲି ବି ମୋ ନା ଡାକୁଛି, ଲିଉ ଲିଉ କହୁଛି। No, no, no. ହେ ଭଗବାନ।